ହ୍ୟାଲୋ ଗାଇସ୍, ଏ ହେଉଛି ଆମର କଙ୍କଡ଼ାହାଡ଼ ବ୍ଲକ୍। ଆମେ ଯାଉଥିଲୁ, ଆମର କାମ ଥିଲା ରେସନ କାର୍ଡ଼ ନାଁ ଚଢ଼େଇବା ପାଇଁ, ଯେମିତି ଯେଉଁଟାକି ମୋ ଭାଉଜ ଜଣଙ୍କର ତାଙ୍କର ବାପା ଘର ନାଁ କାଟିକି ଶ୍ୱଶୁର ଘର ବସେଇବାର ଥିଲା। ତ ସେଥିପାଇଁ ସେ ଯାଇଥିଲା। ଏଠି ଆମର ରେସନ କାର୍ଡ଼ ଦେଉଥିଲୁ, ତାର ଆଧାର ଦେଉଥିଲୁ, ତାପରେ ଫର୍ମଟା ଗୋଟେ ଲାଗିଥିଲା, ସେଥିପାଇଁ ଯାଇଥିଲୁ ବ୍ଲକ୍କୁ। ତ ଇଏ ଆମର ବ୍ଲକ୍ ଦେଖିପାରୁଥିବେ, 2 ମହଲା ବ୍ଲକ୍। ଆମେ 2 ମହଲା ଉପରକୁ, 2 ମହଲାରେ ଚଢ଼ିଥିଲୁ, ଯେଉଁଟା ସେଠି 2 ମହଲାରେ ଦେଇକି ଆମେ ପୁଣି ତଳ ଆଡ଼େ ଫଟୋ ଉଠାଉଥିଲୁ। ଏଇଟା ଆମର ତଳେ ସବୁ ବାଇକ୍ ରହିଛି। ଆମ ବ୍ଲକ୍ର ସାମ୍ନାରେ ସବୁ ଲୋକମାନେ କେମିତି ଚାଲୁଛନ୍ତି, ଗାଡ଼ି ସବୁ ଠିଆ ହେଇଛି। ଏଇଟା ହେଉଛି ଆମର କଙ୍କଡ଼ାହାଡ଼ ବ୍ଲକ୍। ଯେଉଁମାନେ ବି ଦେଖିନଥିବେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତାପରେ ଏଠି ସାରିଲା ପରେ ଆମେ ଆସିଲୁ ପୁଣି ତଳକୁ। ତଳକୁ ଓହ୍ଲିଲା ପରେ ଆମକୁ ଭୋକ ଲାଗୁଥିଲା ବହୁତ ଜୋରେ, ତ କିଛିଟା ଖାଇବା ପାଇଁ ମଗେଇଥିଲୁ ଆମେ ଲସି। ତ ଲସି 2ଟା ମଗେଇଥିଲୁ, ଯେଉଁଟା ଆମେ 3 ଜଣ ହେଇକି 2ଟା ଲସି ଖାଇଲୁ। ଗୋଟେଟା 2 ଜଣ ଖାଇଲୁ, ଆଉ ଜଣେ ସେ ତାର ଏକୁଟିଆ ସେ ଖାଉଥାଏ। ଲସି ଖାଇଲା ପରେ ବହୁତ ବହୁତ ସୁନ୍ଦର ଲାଗିଲା ଲସି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଖାଇବା। ତ ମୋତେ ଯେମିତି ଲାଗୁଥିଲା ମୁଁ ଆଉ ଗୋଟେ ଖାଇ ଦେଇଥାନ୍ତି, କିନ୍ତୁ ଇଚ୍ଛା ଥାଇକି ବି ମୁଁ ଖାଇଲି ନାହିଁ। ଭାବିଲି କି ଆଉ ଦିନେ ଆସିଲେ ଖାଇନେବି ବୋଲି, ସେଥିପାଇଁ ମୁଁ ଖାଇଲିନି। ଦେଖୁଥିବେ ଆମର ଲସି ଦୋକାନ ବାଲା କେମିତି ସବୁ ତାର ଦୋକାନକୁ ସଜେଇଛି କେତେ ସୁନ୍ଦର ମାଧ୍ୟମରେ। ଯେଉଁମାନେ ବି ଲସି ଖାଇନାହାନ୍ତି କିମ୍ବା ଲସି ଯେଉଁମାନଙ୍କର ବି ଇଚ୍ଛା ଅଛି ଖାଇବା ପାଇଁ, ତ ଯେଉଁମାନେ ବି ଲସି ଖାଇନାହାନ୍ତି, କଙ୍କଡ଼ାହାଡ଼କୁ ଆସିକି ଲସି ଖାଇପାରିବେ ଏବଂ ଲସି ଖାଇବାର ମଜା ମଧ୍ୟ ନେଇପାରିବେ, ଯେମିତିକି ଆମେ ନେଉଛୁ ଏଠି।